ଏ ମା, ମା, ଦେଖିବା ସେ ଗୋଟେ ଜିନିଷ। କିସ କହୁନି? ଦେଖିବା ଆସ। ତୁ ତ ବାଡ଼ିକି ଦେଇଛୁ, ମୁଁ ଦେଖିବି? ଦେଖ ଦେଖ, ଏ ଦେଖ। ଝାଳ ତୁଳିବୁ। ହଁ, ଦେଖ, ଝାଳଟା ଦେଖ କି ହେଇଛି। ତୁଳିକି ଭଲକି ର, ଗଛ ଆଳେ ଉପଡେ ଦେବୁନି, ଟାଣିକି ଗଛ ଉପଡେ ଦେବୁନି ଆଳେ। ନା ନା, ଗଛ ବୁଡ଼ିବନି। ଏଇଟା ଗୋଟେ ବର୍ଷ ଝାଳ ଗଛ, ଝାଳ ଠିକଟା ହେଇଛି, ନ ନା ଝାଳ ନାହିଁ। ଡାଳ ଭାଙ୍ଗିଦେନି ଗୋଟେ ଆଉ। ହଉ ହଉ ହଉ, ତୁମେ ହେଟା ନେଇଯାଅ, ମୁଁ ଏଟା ତୁଳିକି ନେଇଯାଉଛି। ବାଡ଼ି ସାରାରୁ ତୁଳି ତୁଳିକି ଆଇନି ଯେତିକି ଝାଳ ନେଉଛି, ଏଇଠି ଗୋଟେ ତ ସେତିକି ବୋଧେ ମିଳିବ। ତ ବାଡ଼ି ସାରା ତ ବର୍ଷା ହେଇକି କିଛି ବି ନାହିଁ, ସବୁ ପଚିକି ନଷ୍ଟ ହେଇଛି। ଏଇଟା ଗୋଟେ ଝାଳ, ସେଇଟା ଠିକ୍ ହେଇଛି। ଏଇଟା ଲାଷ୍ଟ ବି ଲଗା ହେଇଥିଲା, ସେଇଟା ହିଁ ଠିକ୍ ଅଛି, ଆଉ ସବୁ ନଷ୍ଟ ହେଇଛି। ତ କିନ୍ତୁ ଝାଡ଼ ଦେଖିବା ପୁରା ଖୁସି ଲାଗୁଛି, ଏତେ ସୁନ୍ଦର ହେଇଛି, ଏତେ ବଡ଼ ବଡ଼, ତ ଦେଖିବା ଖୁସି ଲାଗୁଛି। ମୁଁ ତ ଲଙ୍କା ଖାଇନି, ବଟ୍ ତୁଳି ନେଇଯାଉଛି, ମା ଖାଇବ। ଆଉ ଯଦି କିଛି ବାହାରିବ ବିକ୍ରି ହେବା ପାଇଁ, ଯଦି କେହି ନେଲା ତ ନେଲା, ନ ନାହିଁ। ବଟ୍ ମୁଁ ଲଙ୍କା ଗଛ ଲଗାଇଛି ନା, ହେଲେ ମୋତେ ଖାଏନି। ଲଙ୍କା ହେଉଛି ମୋର ପ୍ରବଳ ବଡ଼ ଶତ୍ରୁ ଗୋଟେ। ଘର ସନ୍ଧ୍ୟା ତୁ ଲଗେଇବୁ, ଖାଇବୁନି ଯଦି ଲଗେଇବୁନି ନା। ଲଗେଇବାଟା ହେଉଛି ଗୋଟେ ଖୁସି ଗଛ, କିନ୍ତୁ ଖାଇବାଟା ମ୍ୟାଟର୍ କରେନି। ତ ମୁଁ ଖାଏନି ଲଙ୍କା। ତ ଲଙ୍କା ଗଛ ଦେଖିକି କେତେ ହେଇଛି। ଆଉ ବର୍ଷା ତ ସବୁ କିଛି ନଷ୍ଟ ହେଇଯାଇଛି ବାଡ଼ିଘର, ମାନେ କିଛି ବି ଖନ୍ଦ ଗଛ ନାହିଁ। ଏମିତି ବିଲରେ ତ ଧାନ ଗଛ ସବୁ ନଷ୍ଟ ହେଇଗଲାଣି, ବାଡ଼ିରେ ବି ମଧ୍ୟ ସବୁ ଗଛ ପୁରାପୁରି ନଷ୍ଟ। ତ କ'ଣ କରିବା, ବର୍ଷା ତ ହେଇଛି, ଚାରିଆଡ଼େ ସବୁ କିଛି ନଷ୍ଟ ହେଲାଣି, ଆମ ଏଠି ଆଉ କ'ଣ?